ବିଏମ୍ସି ଯେଉଁ କଟକଣା ଲଗାଇଛନ୍ତି ଆପଣମାନେ ଦେଖୁଥିବେ, ଏଠି ପଠାଣ ମୁଭି କି ମୁଁ ବିରୋଧ କରୁନି, କିନ୍ତୁ ଯେଉଁ ପ୍ରକାର ଶାଳୀନତା ଭିତରେ ରହିବା କଥା ସେଇଟା ଟିକେ ବହୁତ ଅଧିକ ଏକ୍ସେସ୍ ହେଇଯାଇଛି। କିନ୍ତୁ ଏଠି ଓଡ଼ିଶାର ଆର୍ଟିଷ୍ଟ ମାନେ ଯାହା କରୁଛନ୍ତି ବିରୋଧ କରୁଛନ୍ତି, ବିଏମ୍ସି ବିରୋଧ କରୁଛି, ପ୍ରସନ୍ନ ବିରୋଧ କରୁଛନ୍ତି, କିନ୍ତୁ ପଠାଣ ମୁଭି ରିଲିଜ୍ କରିବାକୁ କେମିତି ଓଡ଼ିଶାର ଦେଉଛନ୍ତି, ଆପ୍ଲାଏ କେମିତି ପରମିସନ ଦେଉଛନ୍ତି, ମୁଁ ସେଇଟାକୁ ବିରୋଧ କରୁଛି। ମୋ କଥା ଯଦି ପଠାଣ ମୁଭି ପାଇଁ ୟେସ୍, ଆମ ପାଇଁ ବି ୟେସ୍ ହେବା ଦରକାର। ଆପଣମାନେ ଜାଣିଥିବେ ଯେଉଁ ଏବେ ବର୍ତ୍ତମାନ ଯେଉଁ ଚାଲିଛି ମାନେ ଆଇଟମ୍ ଡ୍ୟାନ୍ସ ସବୁ ଅଶ୍ଳୀଳ ଡ୍ୟାନ୍ସରେ ଆଖ୍ୟା ଦେଇକି ମନା କରିଦେଉଛନ୍ତି, କିନ୍ତୁ ପଠାଣ ମୁଭିରେ କ'ଣ ଅଶ୍ଳୀଳତା ନାହିଁ? ସେଟା କ'ଣ ପାଇଁ ବିରୋଧ କରାଗଲାନି? କାହିଁକି ବିରୋଧ କରାଗଲାନି? ତାକୁ ନେଇକି ପୁରା ଜୋରଦାର ବହୁତ ଲୋକ ଅଛନ୍ତି, ଜୋରଦାର ସେଲିବ୍ରେସନ୍ କରୁଛନ୍ତି, କେକ୍ କାଟୁଛନ୍ତି, କ୍ଷୀର ଢାଳୁଛନ୍ତି, ଏନ୍ଜୟ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ନଚାକୁଦ ପୁରା ଛିନ୍ଛତର ପୁରା ଏକଦମ ସକାଳୁ ଆପଣମାନେ ଦେଖୁଥିବେ। କିନ୍ତୁ ସେଇ ଜିନିଷଟାକୁ ମାନସିକତାକୁ କାହିଁକି ଓଡ଼ିଆ ଆର୍ଟିଷ୍ଟଙ୍କ ପ୍ରତି ଆଣୁନାହାନ୍ତି? କିଛିଟା ଲୋକଙ୍କ ମାନସିକତା ହେଉଛି, ଚିନ୍ତାଧାରା ହେଉଛି ଅଶ୍ଳୀଳ, ଯାହାଦ୍ୱାରା କି ସେମାନେ ସବୁ ଜିନିଷକୁ ମାନେ ଭଲ ଦେଖାଇଲା ବି ସେ ଅଶ୍ଳୀଳ ଆକାରରେ ନେଇଯାଉଛନ୍ତି। ପଠାନ ମୁଭି ସେଟାକୁ ଯଦି ଖରାପ ଥାଆନ୍ତା, ଅଶ୍ଳୀଳତା ଥାଆନ୍ତା, ସେମାନଙ୍କୁ ମାନେ କେମିତି ପରମିସନ ଦେଇଥାନ୍ତେ, ସେମାନେ କେମିତି ରିଲିଜ୍ କରିଥାନ୍ତେ? ଯଦି ଆମର ବିଏମ୍ସି ଏଠି କଟକଣା ଲଗାଉଛନ୍ତି ଗୋଟେ ଆଇଟମ୍ ଡ୍ୟାନ୍ସକୁ ଅଶ୍ଳୀଳ ଡ୍ୟାନ୍ସ ବୋଲି ମନା କରିଦେଉଛନ୍ତି, କିନ୍ତୁ ପଠାନ ମୁଭିଟା ବି ବହୁତ ଅଶ୍ଳୀଳତା ଭରପୁର ହେଇକି ଅଛି, ତାକୁ ବିରୋଧ କରିବା ଦରକାର। ପଠାନ ମୁଭି ଅଶ୍ଳୀଳତା ଅଛି ତାହେଲେ ସେନ୍ସର ପାସ୍ କଲେ ସେଇ କଥା ତ କହୁଛି, ସବୁ ସେନ୍ସର ଯେତେବେଳେ ପାସ୍ କରାଯାଏ ସେତେବେଳେ ବହୁତ ହି ସର୍ଟ କଟାଯାଇକି ମାନେ କରାଯାଏ, ସବୁ ସର୍ଟ ଦେଖାଯାଏ ନାହିଁ, କାହିଁକିନା ଆପଣମାନେ ଜାଣିଛନ୍ତି, ମିଡ଼ିଆ ସମସ୍ତେ ଜାଣିଛନ୍ତି, ସେଟା ସେନ୍ସର ହେଇପାରିବ ନାହିଁ, ପାସ୍ ହେଇପାରିବନି, ସେ ସିନ୍ ଯେଉଁ ଜିନିଷଟା ପାସ୍ ହେଇପାରିବନି ସେ ଜିନିଷ ରଖିନଥିବେ ସେଥିପାଇଁ ପାସ୍ କରିବା ପାଇଁ।